ଦେଖନ୍ତୁ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପୋଲିସ ବିଜୁ ଜନତା ଦଳର କର୍ମୀ ସାଜିଛନ୍ତି। କେବଳ ଆଜି ଆମେ ବୋଲଗଡ଼ ଥାନା ଅନ୍ତର୍ଗତ ବାଙ୍କଇ ଗାଁକୁ ଇଏ ଘଟଣା ପାଇଁ କେବଳ ଆସିନାହୁଁ, ଆଜି ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ାଠୁ ଜଗତସିଂହପୁରଠୁ ଆରମ୍ଭ କରି ଯେଉଁଭଳି ଭାବରେ ଦଳିତମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେହିଭଳି ଭାବରେ ଏଇ ବାଙ୍କଇ ଗାଁରେ ଏଠି ଗୋଟେ ଦଳିତ ପରିବାର ଯେଉଁଭଳି ଭାବରେ ରାଜନୈତିକ ଆକ୍ରୋଶର ଶିକାର ହୋଇଛେ ଏବଂ ସେଠି ପ୍ରଶାନ୍ତ ନାୟକ, କାହ୍ନୁ ନାୟକ, ଅର୍ଜୁନ ନାୟକଙ୍କ ଉପରେ ଏଠି ବିଜୁ ଜନତା ଦଳର ସମର୍ଥିତ ଲୋକମାନେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ତାଙ୍କର ମୁଣ୍ଡ ଫଟେଇ ଦେଇଛନ୍ତି ଏବଂ ତାଙ୍କର ମା ଭଉଣୀମାନଙ୍କୁ ମଧ୍ୟ ଅସାଧୁ ଆଚରଣ କରିଛନ୍ତି, ଘରେ ପଶିକି ନିର୍ଯାତନା ଦେଇଛନ୍ତି ଏବଂ ଏମାନେ ଏତଲା ଦେଇଛନ୍ତି ଏବଂ ଏତଲା ଆଧାରରେ ଗୋଟିଏ ଏତଲା ଆଧାରରେ କେସ୍ ହୋଇଛି, ଝୁନା ନାୟକ ଏତଲା ଆଧାରରେ, ଗୀତାଞ୍ଜଳି ନାୟକ ଏତଲା ଆଧାରରେ କେସ୍ କଲା ନାହିଁ ପୋଲିସ। ଏବଂ ଏଠିକାର ସ୍ଥାନୀୟ ଯିଏ IIC ଅଛନ୍ତି, ଯାହା ଆମେ ଶୁଣିଲୁ, ସିଏ ମଧ୍ୟ ଯେଉଁଭଳି ଭାବରେ ଆକ୍ରମଣକାରୀଙ୍କୁ ଗିରଫ କରିବା କଥା ଗିରଫ ନକରି ଯେଉଁମାନେ ନିର୍ଯାତିତ ହୋଇଛନ୍ତି, ଅତ୍ୟାଚାରିତ ହୋଇଛନ୍ତି, ତାଙ୍କ ଭିତରୁ ଯିଏ ମାଡ଼ ଖାଇକି ଏମ୍ସରେ ଚିକିତ୍ସା ହୋଇଛନ୍ତି ତାଙ୍କୁ ଆଜି ଜେଲ୍କୁ ନେଇଛନ୍ତି। ତେଣୁ ଏକଥା ଅନୁସନ୍ଧାନରୁ ମୁଁ ଜାଣିଲି ଯେ ଯେଉଁମାନେ ମାଡ଼ ମାରିଛନ୍ତି ସେମାନେ ବିଜୁ ଜନତା ଦଳର ସମର୍ଥିତ ଲୋକ ଏବଂ ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି ତାଙ୍କର ସମର୍ଥିତ ଲୋକ। ତେଣୁ ଯାହାଫଳରେ ଏଠି IIC ଏବଂ ପୋଲିସର ଯେଉଁମାନେ ଅଧିକାରୀ ଅଛନ୍ତି ସମସ୍ତେ ଶାସକ ଦଳର ଚାପ ପାଖରେ ମୁଣ୍ଡ ନୁଆଁଇକରି ଗରିବ ନିରୀହ ଦଳିତ ଲୋକମାନଙ୍କ ଉପରେ ଅତ୍ୟାଚାର ହେଉଥିଲେ ମଧ୍ୟ ଅତ୍ୟାଚାରୀମାନଙ୍କୁ ଗିରଫ ନକରି ଏବଂ ଶାସକ ଦଳ କଥାରେ ଆଜି ସେମାନେ ଚାପଗ୍ରସ୍ତ ହୋଇକରି ଏ ପ୍ରକାର କଥା କହୁଛନ୍ତି। ଆଜ୍ଞା, ଆମ ସାନ ଭାଇ ଜଣେ ସେ ଯାଇଥିଲେ ଦିଅଁଠି ମନ୍ଦିର ଠିକ ତାଙ୍କର କାମ କରିବାକୁ, କାମ କରିକି ଆସିଲା ପରେ ପଇସା ମାଗିବାକୁ ଯାଇଥିଲା, ପଇସା ମାଗିଲା ଭିତରେ ତାକୁ ପେଲା ଠେଲା କରିକି ନଙ୍ଗଳା କରିକି ସେଠି ମାରଧର ଯେତେବେଳେ କଲେ ଆମ ଘରେ ଏଠୁ ପଠେଇଲେ ମଧ୍ୟ ମୁଁ ଯାଇକି ତାକୁ ଧରିକି ଆସିଲି। ଆସିକି ଛକଠୁ ମୁଁ ଘରକୁ ଆସିଲା ପରେ ତାକୁ ଏଠୁ 15-16 ଖଣ୍ଡେ ମିଶିକି ଆଜ୍ଞା ତାକୁ ସବୁ ବାଡ଼େଇଲେ ଆଉ ପସନ୍ଦକୁ ପସନ୍ଦ ଭିତରେ ବାଡ଼େଇଲା ଭିତରେ ମୁଁ ଯାଇକି ଛଡ଼େଇଲି ତାଙ୍କୁ, ଛଡ଼ିଲା ଭିତରେ ତାକୁ ଛାଡ଼ିକି ଆଜ୍ଞା ମୋତେ ବାଡ଼େଇକି ମୋ ମୁଣ୍ଡ ଏଇଠି କରିଦେଇଛନ୍ତି, ଷ୍ଟିଚ୍ ଖୋଲା ହେଇନି, ଏଇଟା ବି ଷ୍ଟିଚ୍ ପଡ଼ି ସାରେ ମୁହଁ ଫୁହଁ ସବୁ ଫାଟିଯାଇଥିଲା, ଆମ କଙ୍କାଳ ହାଡ଼ଟା ଆଜ୍ଞା ଏଇଠି ମାଡ଼ ହୋଇଛି, ମୁଁ ନିଶ୍ୱାସ ମାରିପାରୁନି, ଆଉ ମୁଦୁଲି ବାବୁ କି ଥାନା IIC ବାବୁ କିଛି ବୁଝୁନାହାନ୍ତି। ଏଫ୍ଆଇଆର୍ ଦିଆହେଇଛି ଆଜ୍ଞା ପ୍ରଭାତ ନାୟକ, ପିତା ଭୀମ ନାୟକ, ଟୁନା ନାୟକ, ପିତା ମାଧବ ନାୟକ, ବଟି ନାୟକ, ପିତା ରବି ନାୟକ, ବାବୁ ନାୟକ, ପିତା ହେଙ୍ଗୁ ନାୟକ, ଦୀପୁ ନାୟକ, ପିତା ଭରତ ନାୟକ। ପୋଲିସ ଆଜ୍ଞା ଆମ FIR ଇସ୍ୟୁ କରୁନି, ରଖୁନି FIR ଆଜ୍ଞା, ଆମେ ସବୁ ଏଠି ଭୁଜିଆଲିରେ ହାଣିଛନ୍ତି ଆଜ୍ଞା, ଦେଖନ୍ତୁ ଦାଗ ଅଛି ଏପର୍ଯ୍ୟନ୍ତ, ଦାଗ ବି ନେବିନି ଆଜ୍ଞା, ଷ୍ଟିଚ୍ ଖୋଲା ହେଇନି, ପୋଲିସ ଆମ କଥା ତ ବୁଝୁନି ଆଜ୍ଞା, ସବୁ ନା ନାଚ ନୁଚା ଖାଇକି ଆମ କଥା କେହି ରିସିଭ୍ କରୁନାହାନ୍ତି, ଆଉ ତିନି ଥର ଗଲୁନୁ ଆଡ଼ିସାନାରେ ବି କିଛି ବୁଝୁନାହାନ୍ତି, କହିନି ଯାହା ଆମେ ଫୋନ୍ କରୁଛୁ ତାଙ୍କୁ ସବୁ ଆରେଷ୍ଟ କରିକି କଥା ହେବ। କିନ୍ତୁ ଆଜ୍ଞା ଆମେ ଯେଉଁମାନେ ଏଞ୍ଜୁଡ଼ି ହେଇଛୁ ସେମାନଙ୍କୁ ଦୁଇ ଜଣଙ୍କୁ ନେଇକି ପଳେଇଛନ୍ତି ଜେଲ୍କୁ କାଲି, ତାଙ୍କର 14 ଜଣ ଭିତରୁ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ କିଏ ଆରେଷ୍ଟ ହେଇନାହାନ୍ତି। ଡେଲେ ଧରିକି ପକେଇକି ତରା ପକେଇକି ବାଡ଼ଉଥାନ୍ତି ଧରିକି, ସେ ଯେଉଁ ମଝିଆ ପୁଅ ଅର୍ଜୁନ ନାୟକ ଆଉ ବାଡ଼ଉଥାନ୍ତି, ମୁଁ ତା ପାଖକୁ ଧାଇଁକି ଗଲି, ଧାଇଁକି କାନ୍ଦି ବବେଇକି ଛଡ଼େଇଲି, ଯେତେ ଛଡ଼େଇଲି ସେ ଛାଡ଼ିଲେନି ଜମା, ଜାଣିଲେ ନ ଛାଡ଼ିବା ହେତୁ ସା ବଡ଼ ପୁଅଟି ଧାଇଁକି ଗଲା, ଯାଇକି ତାକୁ ଭିଡ଼ାଭିଡ଼ି କରିକି ଠେଲା ପେଲା କରିକି ତାକୁ ଭିଡ଼ିକି ଧରିକି ଆସିଲା, ଆସିବା ହେତୁ ତାକୁ ନେଇକିରି ଆଜି ମୁଁ ଧାଇଁକି ଗଲି ଥାନାଠିକି, ମୁଁ ଫାଣ୍ଡିଟିକି କହିଲି ଆଜ୍ଞା ଏମିତି ରକତ ବୁହା କରିଛନ୍ତି, ବାଡ଼େଇକି ତାରୁ ଫାରୁ ପଟେଇ ଦେଇଛନ୍ତି, ସିଏ ତଡ ମୁଦୁଲି ବାବୁ ଏତେ ତଡ଼ା ଘଗଡ଼ା କଲା, ମୁଦୁଲି କହିଲା ଯାହାଠୁ ଯା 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 ଶୀଘ୍ର ଯାହାଠୁ ନହେଲେ ବାଡ଼ିଆ ହେବ ଯାହାଠୁ, ଏମିତି ଯେମିତି କହିଲେ ମୁଁ ସେଠୁ ପରେ ଆସିଲି, ଆସିଲି ସେଠୁ ମେଡ଼ିକାଲ ନେଇକି ପୁଅକୁ ଗଲି, ତାର ଭିଡ଼ାଭିଡ଼ି କଲି ସବୁ ଇଏ କରିକି ଆସିଲି, ସିଏ ଆସିକିରି ଘରକୁ ପୁଣି ଟୋକାଟି ବୁଲୁଥିଲା, ମୋ ଦିଅରର ପୁଅଟି ବୁଲୁଥିଲା ବହିଥିଲା, ତାକୁ ଧାଇଁକି ଆସିକି ଧରିକି ନେଇକି ଆଜ୍ଞା ବାନ୍ଧିକିରି ବାଡ଼େଇଲେ, ପୁଣି ବାଡ଼େଇଦେଲେ ପୁଣି ଆହୁରି ବାନ୍ଧିକି ବାଡ଼େଇଲେ, ବାଡ଼ିଆ ବାଡ଼ି କରିକିରି ପୁଣି ନେଇକି ଫାଣ୍ଡିରେ ଦେଲେ, ଫାଣ୍ଡିଠୁ ଛାଡ଼ିଦେଲା ତାଙ୍କୁ, କହିଲା ଯା ମେଡ଼ିକାଲକୁ, ସେ ମେଡ଼ିକାଲକୁ ଗଲା, ମେଡ଼ିକାଲରେ ଭିଡ଼ାଭିଡ଼ି କରିକି ଆସିଲା, ଆସିକି ଆଜ୍ଞା ପୁଣି କଥା କେବେ ଚାନ୍ସ ନେଉନାହାନ୍ତି, ଗଲେ ସେଠିକି ସିଏ କହୁଛନ୍ତି ଯେ କାହିଁକି ଆମେ ଆମେ ଟୋଟାଲି ଆମେ ଇଏ କରିବୁନୁ, ତୁମେ ଧରିକି ଦେଉନ ପିଲାମାନଙ୍କୁ, ତୁମେ ଧରିକି ଦିଅ ତାଙ୍କୁ, ଦେଲେ ଆମେ ତାଙ୍କୁ ପୁରେଇବୁ ଭିତରେ, ଆମେ କ'ଣ ପୋଲିସ ଆଜ୍ଞା ହେଇଛୁ, ଆମେ ତାଙ୍କୁ ଧରିକି ନେବୁ, ବରି କରିବ ତୁମେ। ସାର୍ ମୋ ସ୍ୱାମୀ
सौदा किणुले आउडर खियानी से सब पचीस कोड़े पचीस जन मानते मिसिक बाड़ाबाड़ी कले मो स्वामी घर बसिक बाड़ाबाड़ी करंगला कर साई भितर आहरी बाड़ मो शाशु फेर बाड़ गोड़ फेर भांगी जाइए फिर मो स्वामी आखिक फेर बाड़ी आखि मानते अन पार ना नाली पड़ की अच्छी सारे मत घोषारिक फेर नंगला कर फेर मो नुगा बड़ा चिरिकी फेर मत सारे बाड़ी।